ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ରୁଟି ସହିତ ସବୁବେଳେ ଭଜା କରେ। ଆଜି କ'ଣ ପାଇଁ ମଟର ଆଳୁ ତରକାରୀ କଲି, ଟିକେ ରହିଯାଆନ୍ତୁ, ମୁଁ କହୁଛି। ପ୍ରଥମେ ଦେଖିନେବା ଚାଲ ମୁଁ କେମିତି ମଟର ଆଳୁ ତରକାରୀ ପ୍ରସ୍ତୁତ କଲି। ମୁଁ ମଟର ଆଳୁକୁ ଲୁଣ ହଳଦୀ ଦେଇକି ସିଟି ମାରିବା ପାଇଁ ପ୍ରେସରରେ ବସେଇଦେଲି। ଏପଟରେ ମସଲାକୁ ସଜାଡ଼ିକି ଗ୍ରାଇଣ୍ଡର ବସେଇଦେଲି ମସଲା ରେଡ଼ି ହେବା ପାଇଁ। ସେପଟରେ ମୁଁ ଅଟାଟି ଦଳିଦେଲି। କାହ୍ନୁ ଡ୍ୟୁଟି ଯିବ ବୋଲିକି ଜଲ୍ଦି ଜଲ୍ଦି ଅଟାଟି ଦଳିକି ଏପଟରେ ତରକାରୀ କରିବା ବାହାରିଲାକୁ କରେଣ୍ଟ ଛୁ ହେଇଗଲା। ଆରେ ଆରେ, କରେଣ୍ଟ ପଳେଇଲା ବୋଲି ମୁଁ ମୋ କାମ କ'ଣ ଛାଡ଼ିଦେବି ନା କ'ଣ? ମୋବାଇଲର ଫ୍ଲାସ୍କୁ ଅନ୍ କଲି ଆଉ ରୋଷେଇ କରିବା ସହିତ ଭିଡ଼ିଓଟି ମଧ୍ୟ ପ୍ରସ୍ତୁତ କଲି। ପ୍ରଥମେ କଡ଼େଇରେ ଦେଇଦେଲି ତେଲ, ତାପରେ ଦେଇଦେଲି ତେଜପତ୍ର, ପଞ୍ଚଫୁଟଣ। ଇଏ ଟିକେ ଫୁଟିଗଲା ପରେ ପଞ୍ଚଫୁଟଣ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷିଲା ପରେ ସେଥିରେ ଦେଇଦେଲି ଏବେ ସ୍ୱାଦ ଅନୁସାରେ ଲୁଣ। ଆଗରୁ ଯେହେତୁ ମଟର ତରକାରୀରେ ମଟର ସିଝିଲା ବେଳେ ପକାଇଥିଲି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସରି ସାଙ୍ଗମାନେ, ଭୁଲ କହିଦେଲି, ଲଙ୍କା ଗୁଣ୍ଡ ଦେଇନି। ଚିକେନ୍ ମସଲା, ଗରମ ମସଲା, କିଚେନ୍ କିଙ୍ଗ ମସଲା ସବୁକୁ ଦେଇକି ଭଲ ଭାବରେ କଷିଲି। ତାପରେ ଟମାଟର ଦେଇଦେଲି। ଟମାଟର ଦେଇକି ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ତାପରେ ଏପଟରେ ରୁଟି କରିନେଲି। ଟିକେ ମସଲା ସେପଟରେ କଷି ଯାଇଥିଲା। ତାପରେ ସେଥିରେ ଦେଇଦେଲି ହାତରେ ଘଷି ଘଷି କସ୍ତୁରୀ ମେଥି। କସ୍ତୁରୀ ମେଥିକି ଦେଇକି ଆଉ ଟିକେ କଷି ଦେଲା ପରେ ଯେଉଁ ସିଝେଇକି ରଖିଥିଲି ମଟର ଆଳୁ, ତାକୁ ଦେଇ ଦେଇକି କଷିଲି। କଷି ସାରିଲା ପରେ ଯେଉଁ ମଟର ଆଳୁ ସିଝେଇଥିଲି, ଯେଉଁ ଗରମ ପାଣି, ସେ ଗରମ ପାଣିକି ଦେଲି। ସେ ଗରମ ପାଣି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସେ। ସେପଟେ କଲି। ତାପରେ ଏପଟରେ ପାଣି ଦେଇ ଦେଇକି ଟିକେ ଗୋଳା ଗୋଳି କରିଦେଲି। ଗୋଳା ଗୋଳି କରିଦେଇକି ସେପଟେ ରୁଟି ବି ମୋର ହେଇଯାଇଥିଲା, ଘୋଡ଼େଇ ଦେଲି। କରେଣ୍ଟ ଆସିଥିଲା, ପୁଣି ପଳେଇଗଲା। ତାପରେ ଘୋଡ଼ଙ୍କା ଦେଖିଲେ ମୋର ତରକାରୀଟି ହେଇଯାଇଥିଲା। ଧନିଆ ପତ୍ର ଦେଇ ଗୋଳେଇ ଦେଲି। ତାପରେ କାହ୍ନୁ ପାଇଁ ଟିଫିନ୍ ରେଡ଼ି କରିଦେଲି। ସିଏ ପଳେଇଲା ଡ୍ୟୁଟି। ଏବେ ଆସିଲା ଅସଲ କଥା, ମୁଁ କାହିଁକି ଆଜି ମଟର ଆଳୁ ତରକାରୀ ସହିତ ରୁଟି ସହିତ ମଟର ଆଳୁ ତରକାରୀଟି କରିଛି। କାଲି ଯେତେବେଳେ ସକାଳେ ପତିଦେବଙ୍କୁ ମୁଁ ଖାଇବା ପାଇଁ ଦେଇଥିଲି ସକାଳର ଜଳଖିଆ, ମୋତେ କହିଲେ, "କାଇଁ ଆଉ ତ ମଟର, ସରି, କାକରା ସହିତ ଆଉ ମଟର ଆଳୁ ତରକାରୀଟି ହେଉନି କି ଆଉ କିଛି ହେଉନି, ସେଇ ରୁଟି ଏଇଟା ରୁଟି ଭଜା ସବୁଦିନ।" ମୁଁ କହିଲି, "ହଉ ଦେ, ଠିକ୍ ଅଛି, ମୁଁ କାଲିକି ହିଁ ପ୍ରସ୍ତୁତ କରିଦେବି।" କାହ୍ନୁ ଡ୍ୟୁଟିକି ବିଦା କରିଦେଇ ତାପରେ ଏବେ ମୁଁ ଲାଗି ପଡ଼ିଲି ସୁଜି କାକରା କରିବା ପାଇଁ। ଛୋଟଟା ଗୋଟେ କରିଥିଲି, କାରଣ ଗାଁ ମାନଙ୍କର ଛଣା ହେଲେ ଚୁଲାରେ ପଡ଼େ। ଏଠି ତ ଚୁଲା ନାହିଁ। ମୁଁ ଏମିତି ଛୋଟଟା କରି କାଢ଼ିଦିଏ ଆଉ କାହାକୁ ମାନେ ଡଷ୍ଟବିନ୍ରେ ଫୋପାଡ଼ି ଦିଏ। ଏଠି ମୋର ହେଇଗଲା ଫୁଲା ଫୁଲା କାକରା। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।